ମାଥିଲ ବ୍ଲକ ପଦମଗୁଡ଼ା ଗ୍ରାମର ରଘୁନାଥ ଭୂୟାଙ୍କ ଝିଅ ତୁଳସା ଭୂୟା 12 ବର୍ଷ ପୂର୍ବରୁ ପରିବାର ଲୋକଙ୍କ ଅଜାଣତରେ ବୁଲିବାକୁ ଯାଇଥିଲେ ଯେ ଆଉ ଘରକୁ ଫେରିନଥିଲେ। ତାପରେ ପରିବାର ବର୍ଗ ଝିଅକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରି ଶେଷରେ ନିରାଶ ହୋଇଥିଲେ। ଏହିପରି 12 ବର୍ଷ ବିତିଯିବା ପରେ ଦିନେ ତୁଳସା ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ସମୟରେ ନିଜ ଅଞ୍ଚଳର ନାଟକ ଦେଖି ସେଥିରୁ ଫୋନ୍ ନମ୍ବର ପାଇ ନିଜ ପରିଚୟ ଦେଇଥିଲେ ଓ ପରିବାର ଲୋକଙ୍କ ସହ ଯୋଗାଯୋଗ କରିଦେବା ପାଇଁ ଅନୁରୋଧ କରିଥିଲେ। ତୁଳସା ପରିବାର ଲୋକଙ୍କ ସହ କଥା ହୋଇ ଦିଲ୍ଲୀର ରାଜେନ୍ଦ୍ର ନଗରରେ ଲାଲ ଭବାନୀ ନାମକ ହୋଟେଲ ମାଲିକଙ୍କ ଘରେ ରୋଷେଇ କାମ କରୁଥିବା ସୂଚନା ଦେଇଥିଲେ। ତାପରେ ତୁଳସାଙ୍କ ବାପା ଝିଅକୁ ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ଓ ଥାନାର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ କୁମାର ପ୍ରଧାନ ଓ ତୁଳସାଙ୍କ ଭାଇ ଚକ୍ର ଭୂୟାଁ ଦିଲ୍ଲୀ ଯାଇ ଯୁବତୀଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଦୀର୍ଘ ବର୍ଷ ପରେ ଝିଅ ଘରକୁ ଫେରିବାରୁ ପରିବାର ଲୋକଙ୍କ ମୁହଁରେ ହସ ଫୁଟିଥିଲା। ପ୍ରଶାସନର ଏପରି କାମକୁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଛୋଟ ଥିଲି ସେତେବେଳେ ମୁଁ ଯାଇଥିଲି, ସେତେବେଳେ ମା ଥିଲା ଘରକୁ, ମୁଁ ମାଆକୁ କହିନି ଏମିତି ଲୁକି ପଳେଇଥିଲି। ହଁ, ବୁଲିବାକୁ ମୁଁ ଯାଇଥିଲି ଏମିତି ସେପଟେ, ଆଉ ମୁଁ ସେଠି ରାଉରକେଲା ଯେ ମୁଁ ରହିଗଲି। ମୋବାଇଲଟା ମୁଁ ପାଇଲି, ତାପରେ ମୁଁ ଅନ୍ୟ ଗାଁର ନମ୍ବର ପାଇଥିଲି, ସେମାନେ କଣ୍ଟାକ୍ଟ କଲେ। ତାଙ୍କୁ ମୁଁ କହିଲି ଯେ ଟିକେ ମୋ ବାପାକୁ ମୋ ବାଇକ୍ ଦିଅ, ସେମାନେ ଆସିକି ମୋତେ କଥା କରାଇଲେ। ଏପଟେ ଆସିକି ବାପା ସାଙ୍ଗରେ ଭାଇ ସାଙ୍ଗରେ ମୋତେ କଥା କରାଇଲେ କି ମୁଁ ତାଙ୍କୁ କହିଲି କି ମୁଁ ଏଇଠି ଦିଲ୍ଲୀରେ ଅଛି, ମୋତେ ଆସିକି ନେଇଯାଉ ବୋଲି କହିଲେ। ସେତେବେଳେ ଲକଡାଉନ୍ ଥିଲା, କହିଲେ କି ଲକଡାଉନ୍ ଟିକେ ସରିଯାଉ, ତାପରେ ଆପଣଙ୍କୁ ଆସିକି ନେଇଯିବି କହିଲେ। ମାଲକାନଗିରି ଗଲେ ସେମାନେ, ଫେରେ ଅଫିସ୍ ସର୍ମନ୍କୁ ନେଇକି ତାପରେ ସେମାନେ ଗଲେ ମୋତେ ନେବା ପାଇଁ। କୁଆଡ଼େ ବୁଲିକିରି ଆଇବା ବୋଲିକିରି ଯାଉଥିଲା, ଏନାଇ ଗ୍ୟାରେଜ୍ଠୁ ଆରି କୁଆଡ଼େ ଗଲା କି ନଗଲା, ଆମେ ବର୍ଷେ ଯାଏଁ ତାକେ ଖୋଜି ଖୋଜି କରି ଏମିତି ରହିଗଲୁ ସିନ୍ଧାରେ। ଆଉ ସେଇଟା ପାଇଁ ବୋଲି ଆରି କେସ୍ କରିଦେଲେ ମାତଲିରେ, ହେଲେ କେସ୍ ଗଲେ ମିଶା ତାର ପଟ ପଟ କିଛି ଧରା ପଡ଼େ ନାହିଁ। ସେଇଟା ପାଇଁ ବୋଲି ଆର ରହିଗଲୁ ସେ ସିନ୍ଧାରେ, କେମିତି ଆଇବ କେମିତି ଯିବ, ଛୋଟ ଥିଲା ବେଳେ ଗଲା, ଏବେ ଭଡ଼େଇ ଅଛି କି କେମିତି ମରିଗଲା କି ଅଜିଗଲା, ଏମିତି ତ ସିନ୍ଧାରେ ରହିଗଲୁ। ଆଉ ତା ପାଇଁ ବୋଲି ଆରି ସେ ଚିନ୍ତା କରି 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 ଏତେ ବର୍ଷ ଯାଏ ସେ ଝିଅ ଥିବ ବୋଲି ଆଶା କି, ତାପରେ ପରେ କେମିତି ଏମିତି ନେଟ୍ ପେଟ୍ରେ ଟିଭି ଫିଭିରେ ସବୁ ଦେଖା ଦେଖି ହେଇକିରି ଆରି ପୁଣି ସେ ମାଲକାନଗିରି ଆଜ୍ଞା ଆମକୁ ଯାଇ ଜଣାଇଲା ପାଇଁ ସେ ମନାଇଲେ ଆରି ଘରକୁ ଆସି ଆରି ପୋଟ କାଢି ଘର ଦୁଆର ତାଙ୍କ ବାପା ଭାଇ ସବୁ ନେଇକିରି ଜଣାଇକିରି ଆଜ୍ଞା ସାହାଯ୍ୟ କଲେ ଆମ ଝିଅକୁ ଘରେ ଆଣି ପହଞ୍ଚାଇ ଦେଲେ। ଆଉ ପୂର୍ବରୁ ମୁଁ ଜାଣିନି ଯେ ସିଏ କଣ୍ଟାକ୍ଟ କଲା, ତାପରେ କଣ୍ଟାକ୍ଟ କରିବା ପାଇଁ ସିଏ କହିଲା କି ମୋତେ ନେଇ ଆସ ବୋଲି କହିଲେ। ଆଉ ତାପରେ ମୁଁ ମାଲକାନଗିରି ପଲାଇଲି, ଆଉ ଲେବର ଅଫିସରେ, ଲେବର ଅଫିସରେ ଗଲି, ତାପରେ କଲେକ୍ଟର ଅଫିସରେ, ତାପରେ କଲେକ୍ଟର ଅଫିସରେ ଗଲା ପାଇଁ ସରକାର ମାନେ କହିଲେ ଯିବା ପାଇଁ ବ୍ୟବସ୍ଥା କରିବା ବୋଲି କହିଲେ। ଆଉ ଆମ ଗାଁ ଲୋକମାନେ ବହୁତ ଖୁସି, ସବୁ ଲୋକ ଦେଖା କଲେ। 12 ବର୍ଷ ହେଲା ମିସିଂ ଅଛି ଏବଂ ବିଶେଷ ସୂତ୍ରରୁ ଜଣାପଡ଼ିଲା ତାଙ୍କ ଝିଅ ଦିଲ୍ଲୀ ରାଜେନ୍ଦ୍ର ନଗର ସ୍ଥିତ ଏକ ଲାଲ ଭବାନୀ ଘରେ କାମ କରୁଛି ଏବଂ ସେ ସେଠାରୁ ଆସିବାକୁ ଚାହୁଁଥିଲା, କିନ୍ତୁ ଯେହେତୁ 12 ବର୍ଷ ହେଲା ମିସିଂ ଅଛି ତା ଘରର କୌଣସି ଘର ବିଷୟରେ ସମ୍ୟକ ଧାରଣା ନଥିଲା। ତା ଭାଇ ସହିତ ଫୋନ୍ରେ ଯୋଗାଯୋଗ କଲା, ତାପରେ ସେମାନେ ଜିଲ୍ଲା ପ୍ରଶାସନର ସହାୟତା ନେଲେ। ଆମେ ଜିଲ୍ଲା ତା ଭାଇ ସହିତ ଯାଇ ସେଠାକାର ଆମର ରେସିଡେନ୍ସ କମିଶନର, ଓଡ଼ିଶା ଭବନ, ଦିଲ୍ଲୀ ପୋଲିସ, ଶ୍ରମ ବିଭାଗ ଦିଲ୍ଲୀ ସହିତ ଯୋଗାଯୋଗ କରି ତାକୁ ଆମେ ସୁସ୍ଥ ଭାବରେ ତା ପରିବାରକୁ ହସ୍ତାନ୍ତର କଲୁ। ମାଥିଲୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିଆବ ଟିଭି।